ଆକ୍ଚୁଲି ବହୁତ ବଢ଼ିଆ ଟେଷ୍ଟି ଅଛି, ଭାଲ୍ୟୁ ଫର୍ ମନି ଏପର୍ଯ୍ୟନ୍ତ ମୁଁ ଯାହା ଫିଲ୍ କରୁଛି, ଆଉ ବହୁତ ଭଲ ଅଛି। ପ୍ରାୟତଃ ଖାଉ ଗଲିରେ ସବୁ ଖାଇବା କ୍ୱାଲିଟି ଭଲ ଥାଏ, ଆଉ ଆଜି ବି ସେମ୍ ରେଜଲ୍ଟ ଭଲ ଲାଗୁଛି, ବହୁତ ଭଲ। ମୁଁ ଟିକେ ଫୁଡ଼ି ଲଭର, ମାନେ ମୋତେ ଖାଇବାକୁ ଭଲ ଲାଗେ, ତ ଏମିତି ଚାରିଆଡ଼େ ଏକ୍ସପେରିମେଣ୍ଟ କରେ, ଏଠି ବି ଭଲ ଲାଗୁଛି। ନୋ ଆକ୍ଚୁଆଲି ଆଇ ୱାଜ୍ ସାଟିସ୍ଫାଇଡ୍, ଲାଇକ୍ ଆସ୍ ଦିସ୍ ଗାଇଡ୍ ଟୋଲ୍ଡ ମି, ଆକ୍ଚୁଆଲି କେମ୍ ଫ୍ରମ୍ ହାଇଦ୍ରାବାଦ, ୟା ନନ୍ ଓଡ଼ିଆ, ଆଇ ଷ୍ଟିଲ୍ ଆଇ ନୋ ଓରିଆ, ଷ୍ଟିଲ୍ ଆଇ କ୍ୟାନ୍ ମ୍ୟାନେଜ୍ ଓରିଆ, ନଟ୍ ଫ୍ଲୁଏଣ୍ଟଲି ଲାଇକ୍ ଦିସ୍ ଗାଏ। ନା ଏଇଟା ଭଲ ଅଛି, ନା ଆକ୍ଚୁଆଲି ମୋର ଭାଇ କହିଲା ତୁମେ ଆସନ୍ତୁ ଏଇଟାକୁ ଆସନ୍ତୁ, ହି କମ୍ପେଲ୍ଡ ମି ଟୁ କମ୍ ହିୟର୍ ଇନ୍ ଇଟ୍ ହିୟର୍, ସୋ ଦ୍ୟାଟ୍ସ ୱାଇ ଆମ୍ ହିୟର୍। ଆଉ ମୋର ଓଭର ଏବେ ପର୍ଯ୍ୟନ୍ତ ଯେଉଁଟା ଖାଇଲେ, ସ୍ୟାଣ୍ଡୱିଚ୍ ଖାଇଲେ, ସୁପ୍ ଖାଇଲେ, ସାଟିସ୍ଫାଏଡ଼, ମାଇ ପର୍ସପେକ୍ଟିଭ୍ ମୁଁ ସାଟିସ୍ଫାଏଡ଼ ଅଛି।